ନମସ୍କାର। ଓଡ଼ିଶା ପ୍ରଦେଶରେ ଜନ୍ମ ହୋଇ ଓ ଶିକ୍ଷା ଗ୍ରହଣ କରି ବିଶ୍ୱରେ ନିଜ ସହ ଓଡ଼ିଶାର ନାମକୁ ମଧ୍ୟ ଉଜ୍ଜ୍ୱଳ କରିଥିଲେ। ସୁଭାଷ ବୋଷଙ୍କର ପୁଣ୍ୟ ଜନ୍ମତିଥି ଉପଲକ୍ଷେ ଆଜି ମୁଁ ଆବୃତ୍ତି କରିବାକୁ ଯାଉଛି ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। 1897 ଜାନୁଆରୀ 23 ତାରିଖରେ ଉତ୍କଳ ମାଟିରେ ଜନ୍ମିଲେ ଏକ ମହାପୁରୁଷ। ସମୟକ୍ରମେ ଉଜ୍ଜ୍ୱଳ ତାରକା ପରି ପ୍ରକଟିଲେ। ନାମ ତାଙ୍କର ସୁଭାଷ ଚନ୍ଦ୍ର ବୋଷ। ଉଚ୍ଚଶିକ୍ଷାର ସମାପନ ପରେ ସ୍ୱାଧୀନତା ସଂଗ୍ରାମରେ କରିଥିଲେ ସେ ଯୋଗଦାନ। ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତବାସୀଙ୍କୁ ସେ ଏକତ୍ରିତ ହେବାକୁ ଦେଇଥିଲେ ଯେ ଆହ୍ୱାନ। ତ୍ୟାଗ, ନିଷ୍ଠା, କାର୍ଯ୍ୟଦକ୍ଷତା ଗୁଣେ ଅଧିଷ୍ଠିତ ହେଲେ ଏକ ଦକ୍ଷ ନେତା ରୂପେ। ସୁଭାଷ ନାମରୁ ନେତାଜୀ ବୋଲି ସମ୍ବୋଧନ କଲେ ପୁଣି ଲୋକେ। ସଭା ସମିତିର ପ୍ରତିଟି ଭାଷଣେ ଓଜସ୍ୱିନୀ ଶବ୍ଦର ବରଷୁଥିଲା ଶବ୍ଦ ବାଣ। ଏହି ମଞ୍ଚରୁ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବାକୁ ପ୍ରେରଣା ପାଉଥିଲେ ଜନସାଧାରଣ। ବଙ୍ଗଳାର ତୁମେ ଗ୍ରାମେ ଗ୍ରାମେ ବୁଲି ଏକତ୍ରିତ କଲ ଛାତ୍ର, ଓକିଲ, ଶିକ୍ଷକ, କୃଷକ। ସ୍ୱାଧୀନତା ସଂଗ୍ରାମର ଗାଥା ଲେଖିବାକୁ ପ୍ରକାଶିଲ ଖବରକାଗଜ ସ୍ୱରାଜ ନାମକ। ଉତ୍ତ୍ୟକ୍ତ ହୋଇ ଇଂରେଜ ସରକାର ବାରମ୍ବାର ଗିରଫ କରୁଥିଲା ତାଙ୍କୁ। ବନ୍ଦୀ ଜୀବନ କଟାଇବା ନିମନ୍ତେ ପଠାଇଲା ସୁଦୂର ବର୍ମାର ମଣ୍ଡଲେ ଜେଲକୁ। ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରି ଅନେକ ଥର କରିଥିଲେ କାରାବରଣ। ଦୁର୍ଦ୍ଦଶ ଇଂରେଜଙ୍କୁ ତଡ଼ିବା ନିମନ୍ତେ ରକ୍ତାକ୍ତ ସଂଗ୍ରାମ କରିବାକୁ କରିଲ ପ୍ରଣ। ଦିଲ୍ଲୀ ଚଲୋ ସ୍ଲୋଗାନ ସହିତ ଉଡ଼ାଇଲ ସ୍ୱାଧୀନତାର ଧ୍ୱଜ। ଇଂରେଜଙ୍କୁ ଦେଶରୁ ତଡ଼ିବା ପାଇଁ ଗଢ଼ିଲ ଆଜାଦ ହିନ୍ଦ ଫୌଜ। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ହେତୁ ଓଡ଼ିଶା ତୁମ ପାଇଁ ଗର୍ବିତ। ଏକ ନିଃସ୍ୱାର୍ଥପର ଜନନାୟକ ଥିଲ ତମେ ନିର୍ଭୀକତାର ପ୍ରତୀକ। ସୁଭାଷ, ତମେ ଥିଲ ଏକ ନିର୍ଭୀକ ବୀର ଓ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ଭାରତ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ବୀରତ୍ୱର ଗାଥା ତୁମରି। ଧନ୍ୟବାଦ।